ଭାରତ ଇଂଲଣ୍ଡ ଟି ଟ୍ୱେଣ୍ଟି ସିରିଜ୍ର ଆଜି ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ବିଜୟ ସହ ସିରିଜ୍ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଭାରତ ଇଂଲଣ୍ଡ ଟି ଟ୍ୱେଣ୍ଟି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ। ପୁଣି ଥରେ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ମ୍ୟାଚ୍ରେ ଭାରତକୁ 8 ୱିକେଟ୍ରେ ଇଂଲଣ୍ଡ ପରାସ୍ତ କରୁଛି, ତେଣୁ ଆଜିର ମୁକାବିଲା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ମ୍ୟାଚ୍ ଜିତିଲେ ସିରିଜ୍କୁ ଫେରିବା ସହ ସିରିଜ୍ ବରାବର କରିପାରିବ ଭାରତ। ଇଂଲଣ୍ଡ ଚଳିତ ଟି ଟ୍ୱେଣ୍ଟି ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି।